ଆସିକା ପୋଲିସର ଦବଙ୍ଗଗିରି। ଗରିବ ମହିଳାଙ୍କ ଘରର ତାଲା ଭାଙ୍ଗି ଘର ସାମଗ୍ରୀ ଗୁଣ୍ଡ କରିଲେ। ଗଞ୍ଜାମ ଜିଲ୍ଲାର ଆସିକା ଥାନା ଇଲାକାର ମାଗୁରାପଲ୍ଲୀ ଗ୍ରାମର ସୀମାଞ୍ଚଳ ବେହେରାଙ୍କ ବନ୍ଦ କୋଠରୀର ତାଲା ଭାଙ୍ଗିଲା ପୋଲିସ। ଆସିକା ପୋଲିସର ଗୁଣ୍ଡାରାଜ। ଗତ 1 ତାରିଖ ଦିନ ମାଗୁରାପଲ୍ଲୀ ଗ୍ରାମର ସୀମାଞ୍ଚଳ ବେହେରାଙ୍କ ଗୃହର ତାଲା ଭାଙ୍ଗିଥିଲା ପୋଲିସ ଓ ଘରର ସମସ୍ତ ଆସବାବପତ୍ର ଗୁଣ୍ଡ କରିଥିବା ନେଇ ଅଭିଯୋଗ କରିଛନ୍ତି ସୀମାଞ୍ଚଳଙ୍କ ସ୍ତ୍ରୀ ସ୍ୱପ୍ନା ବେହେରା। ସୀମାଞ୍ଚଳ ଦାଦନ ଖଟିବାକୁ ଚେନ୍ନାଇ ଯାଇଛନ୍ତି। ତାଙ୍କ ସ୍ତ୍ରୀ ସ୍ୱପ୍ନା ଗର୍ଭବତୀ ଥିବା ଯୋଗୁଁ ନିଜର ବାପ ଘରକୁ ଯାଇଥିଲେ। ଆସିକା ପୋଲିସ 1 ତାରିଖ ଦିନ 10 ଘଣ୍ଟା ସମୟରେ ମାଗୁରାପଲ୍ଲୀ ଗ୍ରାମରେ ପହଞ୍ଚି ସ୍ୱପ୍ନା ବେହେରାଙ୍କ ବନ୍ଦ କୋଠରୀର ତାଲାକୁ ଭାଙ୍ଗି ଘରେ ପ୍ରବେଶ କରି ଘରର ଆସବାବପତ୍ର ଗୁଣ୍ଡ କରିଥିଲେ ପୋଲିସ ବାବୁ। ଅଘଟଣ ସ୍ୱପ୍ନା ଖବର ପାଇ ଗ୍ରାମରେ ପହଞ୍ଚି ଘରର ଅବସ୍ଥା ଦେଖି ଥାନାରେ ଅଭିଯୋଗ ଲିଖିତ କରିଥିଲେ। ଏହାପରେ ସ୍ୱପ୍ନାଙ୍କ ପିତା ଓ ମାଉସୀ ଗଞ୍ଜାମ ଏସ୍ପିଙ୍କୁ ଦୁଃଖ ଜଣାଇଥିଲେ। ନିଜର ଭୁଲ ସ୍ୱୀକାର କରିବା ସହ ଏସ୍ପି ସାହେବ ସମସ୍ତ ଭଙ୍ଗା ଯାଇଥିବା ସାମଗ୍ରୀ ନୂଆ ଦିଆଯିବ ବୋଲି କହିଥିଲେ। ଘଟଣା ଘଟିବାର ଏକ ସପ୍ତାହ ହୋଇଥିଲେ ବି ଘରର ଭାଙ୍ଗିଥିବା ସାମଗ୍ରୀ ଏ ଯାବତ୍ ଦିଆଯାଇ ନାହିଁ। ପୋଲିସକୁ କିଏ କ୍ଷମତା ଦେଲା ବନ୍ଦ କୋଠରୀର ତାଲା ଭାଙ୍ଗିବାର ଅଧିକାର ଓ ନିରୀହ ଗରିବ ମହିଳାଙ୍କ ଘରର ସାମଗ୍ରୀ ଭାଙ୍ଗିବାକୁ ବୋଲି ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀଙ୍କ ତାଗିଦ କ'ଣ ଘରୋଇ ବିଭାଗ ମାନୁନି କି ବୋଲି ଲୋକେ କହିଲେଣି। ଏ ସରକାର ନିରୀହ ଲୋକଙ୍କ ଘର ଭାଙ୍ଗିବା ଓ ଏହିପରି ପୋଲିସ ଅଫିସରମାନଙ୍କୁ ଜିଲ୍ଲା ତଥା ଆସିକାରୁ ବିଦା କରିବା ପାଇଁ ଚାରିଆଡ଼େ ଚର୍ଚ୍ଚା ହେଉଛି।